ନମସ୍କାର, ଜୟ ଜଗନ୍ନାଥ। ସ୍ୱାଇଁସ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୋକାନ ଭଳି ନରମ, ରସରେ ଭରା ଛେନାଝିଲି ଘରେ ବନାଇବା ପାଇଁ ଚାହୁଁଛନ୍ତି କି? ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ତାଜା ଛେନାକୁ ଭଲ ଭାବରେ ଚକଟି ନରମ କରିଦେବା। ଏବେ ସେଥିରେ ସୁଜି, ଚିନି, ମଇଦା, ଗୁଜୁରାତି ଗୁଣ୍ଡ, ବେକିଂ ସୋଡ଼ା ପକାଇ ଭଲ ଭାବରେ ଚକଟି ଏକ ନରମ do ବନାଇଦେବା। ତାପରେ ଏହାକୁ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଶିରା ପ୍ରସ୍ତୁତ କରିବା। ଏକ ପାତ୍ରରେ 2 କପ୍ ଚିନି, ଦେଢ଼ କପ୍ ପାଣି, ଗୁଜୁରାତି ଗୁଣ୍ଡ ପକାଇ ଏକ ଶିରା ପ୍ରସ୍ତୁତ କରିବା। ତାପରେ ସେଇ ଡୋରେ ଝିଲିର ସେପ୍ ଦେଇ ହାଲକା ଗରମ ଥିବା ତେଲରେ ନାଲି ହେବା ପର୍ଯ୍ୟନ୍ତ ତାକୁ ଛାଣିବା। ତାପରେ ଏହାକୁ ସିଧା ନେଇ ଗରମ ଥିବା ଶିରାରେ ପକାଇ 2-3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ନିମାପଡ଼ା ପ୍ରସିଦ୍ଧ ଛେନାଝିଲି। ଏମିତି ଆହୁରି ସହଜ, ସ୍ୱାଦିଷ୍ଟ ରେସିପି ପାଇଁ ସ୍ୱାଇଁସ ଓଡ଼ିଆ କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।